ଅଜନ୍ତା ଥାପ୍ପା ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଚେହେରା। ଅବଶ୍ୟ ଏବେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖାଯାଉନାହାନ୍ତି। ତୋ ପାଇଁ, ଆଇ ଲଭ୍ ୟୁ, ଅଭିମନ୍ୟୁ ଏଭଳି ମିତରେ ମିତ ଭଳି ଅନେକ ଚଳଚ୍ଚିତ୍ରରେ ନଜର ଆସିଛନ୍ତି ଏହି ହିରୋଇନ୍। କେବେ ହିରୋଇନ୍ ଭାବରେ ତ କେବେ ଆଇଟମ୍ ଗାର୍ଲ ଭାବରେ ଲୋକମାନେ ଅନେକ ପସନ୍ଦ ଦେଇଛନ୍ତି ଏହି ଅଭିନେତ୍ରୀ ଜଣଙ୍କୁ। ତେବେ ଏବେ ସିରିଏଲ୍ ଏବଂ ଫିଲ୍ମ ଛାଡ଼ିଲା ପରେ ଏବେ କ'ଣ କରୁଛନ୍ତି ନମ୍ରତା ଜାଣିଛନ୍ତି କି? ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ରତା ଥାପ୍ପା ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ସେ କେବଳ ସୀମିତ ନଥିଲେ, ହିନ୍ଦୀ ଏବଂ ବଙ୍ଗାଳୀ ଇଣ୍ଡଷ୍ଟ୍ରିରେ ମଧ୍ୟ ନିଜର ଦବଦବା ଜାରି ରଖିଥିଲେ। ବଙ୍ଗାଳୀ ଇଣ୍ଡଷ୍ଟ୍ରିରେ ନିଜର ଫିଲ୍ମ କ୍ୟାରିୟର ଗଢ଼ିବା ସହିତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଚଳଚ୍ଚିତ୍ର କରିଥିଲେ ଏବଂ ଏହା ପରେ ପରେ ହିନ୍ଦୀ ସିନେମା ଏବଂ ସିରିଏଲ୍ ଜଗତରେ ମଧ୍ୟ ସେ ନିଜର ଦକ୍ଷତା ଦେଖାଇଥିଲେ ଏବଂ ଲୋକମାନେ ସେଇଠାରେ ହିଁ ତାଙ୍କୁ ଭଲ ପାଇବା ବି ଦେଇଥିଲେ। ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ଏବଂ ବିବାହ କରିସାରିଲା ପରେ ଏବେ ମୁମ୍ବାଇରେ ରହୁଛନ୍ତି ନମ୍ରତା। କେବଳ ଓଡ଼ିଆ ନୁହେଁ, ହିନ୍ଦୀ ଏବଂ ବଙ୍ଗାଳୀ ଇଣ୍ଡଷ୍ଟ୍ରିରେ ନିଜର ଦବଦବା ଦେଖାଇଛନ୍ତି ଏହି ଅଭିନେତ୍ରୀ ଜଣକ। ନିଜର ଅଭିନୟର ଯାଦୁକରୀ ମାଧ୍ୟମରେ ଅନେକ ସିରିଏଲ୍ ଏବଂ ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଏହା ସହିତ ମ୍ୟୁଜିକ୍ ଭିଡ଼ିଓ ସହିତ ଅନେକ ବଙ୍ଗାଳୀ ସିରିଏଲ୍ରେ ମଧ୍ୟ ନଜର ଆସିଛନ୍ତି ନମ୍ରତା। ଏବେ ନମ୍ରତା ଅବଶ୍ୟ ଏତେ ଚାନ୍ସ ପାଉନାହାନ୍ତି ଆଉ ସିନେମା ଜଗତରେ, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ତାଙ୍କ ଅବଦାନ ଅତୁଳନୀୟ। କାହିଁକିନା ତାଙ୍କର ଅଭିନୟର ପ୍ରତ୍ୟେକଟି କାହାଣୀ ଲୋକମାନେ ବେଶ୍ ପସନ୍ଦ କରନ୍ତି। ଲୋକମାନେ ତାଙ୍କୁ ଆଇ ଲଭ୍ ୟୁରୁ ହିଁ ପସନ୍ଦ କରିଥିଲେ ଓଡ଼ିଆ ସିନେମା ଜଗତରେ। ତାପରେ ମିତରେ ମିତ ତୋ ପାଇଁ ତାଙ୍କୁ ଦେଇଥିଲା ଏକ ନୂତନ ପରିଚୟ। ନମ୍ରତା ଏବେ ଦିଲ୍ଲୀରେ ରହୁଛନ୍ତି ଏବଂ ସ୍ୱାମୀଙ୍କ ସହ ରହୁଛନ୍ତି, ମୁମ୍ବାଇରେ ବି ବେଳେବେଳେ ରହୁଛନ୍ତି ଏବଂ ନିକଟରେ ଓଡ଼ିଆ ଇଣ୍ଡଷ୍ଟ୍ରିର ହୃଦୟର ଦାଦାଗିରିରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। Thank you.